ହାଏ ସାଙ୍ଗମାନେ, welcome to my channel. ଆପଣମାନେ ତ ଜାଣିଥିବେ ନିଶ୍ଚିନ୍ତ, ଓଡ଼ିଆ ଲୋକମାନଙ୍କର ଆଇଁଷ ଟିକେ ନହେଲେ ତଣ୍ଟିରେ ଭାତ ଯାଏନି। ବର୍ତ୍ତମାନ ମୁଁ ଆସିଛି ମାଛ ନେବା ପାଇଁ। ଚିଲିକାରୁ ମାଛ ଗୁଡ଼ିକ ଏବେ ଅଣାଯାଉଛି ଡଙ୍ଗା ସାହାଯ୍ୟରେ। ମାଛ ଧରାଳି ମାନେ ମାଛ ଧରିକି ଆସୁଛନ୍ତି। ଦେଖନ୍ତୁ, ବର୍ଷା ପାଗ ଦେଇଛି ମା, ସେଥିପାଇଁ ଡଙ୍ଗା ଲେଟ୍ ହଉଛି ଆସିବା ପାଇଁ, ନହେଲେ ଏତେବେଳକୁ ପ୍ରାୟ ଡଙ୍ଗା ସବୁ ଆସି ସାରନ୍ତାଣି। ଲୋକ ଆସିଛନ୍ତି। ଏଠି ଚିଙ୍ଗୁଡ଼ି ଫାଷ୍ଟ ଆସିଛି। ଏପଟେ ରହିଛି ଡାଙ୍ଗଳା ମାଛ ରହିଛି, ଇଲିଶ ମାଛ ମଧ୍ୟ ଅଛି। ଏପଟେ ସବୁ ବହୁତ ସାରା ଲୋକ ଅଛନ୍ତି। ଏପଟା ହଉଛି ଇଲିଶ ମାଛ, ଏପଟା ହଉଛି ବଳଙ୍ଗ ମାଛ। ଏଇଟା ବଡ ବଡ ବଳଙ୍ଗ ହେଇଛି, ବହୁତ ବଢିଆ ଫ୍ରେଶ ମାଛ। ଏପଟେ ଅଛି ଦେଶୀ ମାଛ, ମିଠା ମାଛ ବି ଏହାକୁ ମଧ୍ୟ କୁହନ୍ତି। ଏ ମାଛର ଚାହିଦା ମଧ୍ୟ ବହୁତ ରହିଛି। ଲୋକମାନେ ଏଇ ମାଛକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଏପଟେ ଏଇଟା ମାଗୁର ମାଛ ଅଛି।